ଇସ୍କନ କାହାକୁ ମାନନ୍ତି ନା। ରଥଯାତ୍ରା ହେଇନଥିବ, ସେ କରିଦେଇଥିବେ। ତାଙ୍କ ମନ ଇଚ୍ଛା। ସେ ଜଗନ୍ନାଥ ଧର୍ମକୁ ପୁରା ପୁରା ଛିନଛତ୍ର କରିସାରିଲେଣି। ଜଗନ୍ନାଥ ସଂସ୍କୃତି ତାଙ୍କ ଦେହରେ କିଛି ନାହିଁ। କୃଷ୍ଣ ସିଙ୍ଗଡ଼ା ଖାଇକିରି, ବରା ଖାଇକିରି ରୁହନ୍ତୁନି, ପ୍ରତ୍ୟେକ ହୃଦୟ କୃଷ୍ଣ ବାସ କରନ୍ତୁ। ତ ସେଇଗୁଟାକୁ କେହି ରୋକି ପାରୁନାହାନ୍ତି। ସେଇଗୁଟାକୁ ରୋକିବାକୁ ଗଲେ ବହୁତ କଷ୍ଟ ହେଇଯିବ ଏଇନେ। ଆଗକୁ ଯଦି ଆଉ 50-100 ବର୍ଷ ବେଳକୁ ଗଲାବେଳକୁ ଇସ୍କନ ଚାରିପଟେ ଥିବ। ଫରେନର ଦ୍ୱାରା ପ୍ରେରିତ ହେଉଛନ୍ତି କି ସେ ଇଣ୍ଡିଆନ ଇସ୍କନ। ସେଠୁ ଉପରୁ ଯାହା ଅର୍ଡର ଆସିବ, ଇ ସେୟା କରିବେ। ଇ କେବଳ ମାରିବେ, ପ୍ରଭୁ ତାଙ୍କୁ ଶାସ୍ତି ଦେବେ। ସଂସ୍କୃତି କୋଉଠି ନା କୋଉଠି କମ୍ପ୍ରମାଇଜ ହଉଛି କି? ସଂସ୍କୃତି, ଜଗନ୍ନାଥ ସଂସ୍କୃତି ତଳେ ତଳନ୍ତ ଅବସ୍ଥାରେ ଅଛି। ଜଗନ୍ନାଥକୁ ଧରିକି ବୁଲିଲେଣି, ଜଗନ୍ନାଥକୁ ଧରି ବାସ୍କେଟରେ ବୁଲିଲେଣି, ଜଗନ୍ନାଥକୁ ଧରିକି ଛାତି ଉପରେ ନେଇକି ଏଡ଼ିକି ଏଡ଼ିକି ଫଟୋ ଫଟୋ କରି ଭାଇରାଲ କଲେଣି କି ଶୋଇକିରି ପାହାଡ଼ ଉପରେ ଭାଇରାଲ କଲାଣି। ଜଗନ୍ନାଥ ଖାଲି ଲୋକ ଧରୁଥିଲେ, ପ୍ରଭୁ ପ୍ରଭୁ ପ୍ରଭୁ, ଟିକେ ଦର୍ଶନ ପାଇଁ ତିଳ ତିଳ କୁଆଡ଼େ କ'ଣ ଆସୁଥିଲେ। ଆଜିକାଲି ତ ସଂସ୍କୃତି ସେୟା ନାହିଁ ନା। ରିଲ୍ସ ରିଲ୍ସ ସବୁ ଖାଇଯାଇଛି। ସୋସିଆଲ ମିଡ଼ିଆ ଯେତିକି ଭଲ, ତାର 100 ଗୁଣରୁ ଖରାପ। ଆମେ ତାକୁ ୟୁଟିଲାଇଜ କରୁଛୁ, କାରଣ ସହଜ ହେଉଛି। ସହଜ ଜିନିଷଟାକୁ ଆମେ ସାଙ୍ଗେ ସାଙ୍ଗେ ଗ୍ରହଣ କରିଦେଉଛୁ। ତ ସବୁ ନଷ୍ଟ ଅବସ୍ଥାରେ ଗଲା। ତାକୁ ସମ୍ଭାଳିବ କେବଳ ପ୍ରଭୁ, ଆଉ କେହି ସମ୍ଭାଳିବାକୁ ନାହାନ୍ତି। ମଣିଷ ହାତରେ କିଛି ନାହିଁ।